몸이 더 있으면 그렇게 하지. 먹었어, 너무 먹어. विश्वास କରିଥିଲି ବୋଲି ନିଜକୁ ଆପଣଙ୍କ ନିକଟରେ ସମର୍ପଣ କରିଛି ସଞ୍ଜୟ 아무나 쓸 불러서 보내고 이거 뭐이 들어 아마쇼의 짱네 ଆପଣଙ୍କୁ लॉक कर दे लॉक ब्रांच बालेश्वर ना सार पण बोले तो काटी कोणता हावन तर लावणार फक्त काय वाला Listen, many happy birthday. Happy birthday to you. टेक केयर बॉय ଜମା ଶୋଇପାରିବ ତତେ ପଚାରି ପଚାରି ବିରକ୍ତ କରିବ पानी कोली का पानी टंकी କାହିଁକି ତୋ ପାଇଁ ମୁଁ ତ ବ୍ୟସ୍ତ ହୁଏ ଦିନେ ତ ସେ କଥା ମୋତେ ପଚାରିଲି ଯୋଉ କଥା କହିବା ପାଇଁ ମନେ କଥାଟା ପେଟରୁ ବାହାରି ଆସି ଏଇ ତଣ୍ଟି ପାଖରେ ଅଟକି ଯାଇଛି ନିଶ୍ଚୟ ଏବେ କୋଉ ଗୀତ ହବ ଆମର ଲଭ୍ ସଙ୍ଗ କୋଉ ଗୀତ ଆମର लव सॉन्ग कौन लव सॉन्ग कौन हम भाइराल सॉन्ग ମୁଁ କିଛି ଦିନ ଲକ୍ଷ୍ୟ କରୁଛି ତୋ ଭିତରେ କିଛି ଗୋଟେ ପରିବର୍ତ୍ତନ ହେଇଛି ପରିବର୍ତ୍ତନ ନୁହେଁ ପୁନର୍ଜନ୍ମ ସଂସାର ମହାପୁରୀ ସନ୍ଧ୍ୟା ଏବେ ପ୍ରତିଶୋଧର ନିଆଁ ଲାଗିଛି चलो Você sente? मुंह Yeah.